ସୁରଟ ଭାଇ ମାନେ ରାତି ଅଧାରେ ସୁରଟରେ ବୁଲେଇ ହଉଛୁ। ରାତି ପ୍ରାୟ 8ଟା 8:30 ହେଲା ନା। ବାବା ଆମର ନେଇକି ଆସିଛନ୍ତି ଚିକେନ ଦୋକାନ କହିକିରି ଦେଖେଇବି କହିକିରି ଆସ କହିକିରି 3-4 କିଲୋମିଟର ହେଲା ଚାଲି ଚାଲିକା ଫାଇନାଲି ଚିକେନ ଦୋକାନରେ ପହଞ୍ଚିଗଲ। ଏମିତି ଦେଖିପାରୁଥିବେ ଟିକେ ବଡ଼ ବଡ଼ ସାଇଜ ଚିକେନ। ଆମର ଆଡ଼ ବାକି ଟିକେ ମାନେ 1.5 କିଲିଆ ଚିକେନ ନାହିଁ, ସବୁ 3 କିଲିଆ 4 କିଲିଆ ଚିକେନ। ଆଉ ଚିକେନ ସପ୍ ଲାଗି ବହୁତ ଟିକେ ଏଠି ହଇରାଣ ହେବାକୁ ପଡ଼େ, କାହିଁକିନା ମିଳେନି ଏଠି ଚିକେନ ସହଜେ, ସେଥିପାଇଁ ବୁଲିକିରି କିନ୍ତୁ ଫାଇନାଲି ଯାହା ହଉ ମିଳିଗଲା। ଆଉ ଗୋଟେ ବହୁତ ଦୂରିଆ ଯେନ ଆମେ ଅଛୁ ଆଦାନୀ ପୋର୍ଟରେ, ଆଦାନୀ ପୋର୍ଟରୁ 4 କିଲୋମିଟର 3 କିଲୋମିଟର ଯାହେଲେ ହେବା। ପୁରା ଜଙ୍ଗଲ ଆସିଥିଲୁ। ଏମିତି ଦେଖିଥିବେ ଆଉ ଗଲାବେଳେ ବି ଦେଖେଇବି ଆପଣମାନଙ୍କୁ ରାସ୍ତାଟା କେନ୍ତା ଅଛି ଯେ। ଆଉ ଦେଖିପାରୁଥିବେ ଏଇଟା ମାର୍କେଟକୁ ଗୋଟେ ଆସିଥିଲୁ। କି ମାର୍କେଟ ଏଟା ଜାଗା ନା ମୁଁ ଜାଣିନାହିଁ। ଆଉ ଚିକେନଟା ମଜାଟା ତାର ଆଇବ ନା ସାରୁଟାରୁ। ଆଉ ସେ ଚିକେନ ଖାଇବାନେ ପଛେ ସାରୁକୁ ଚାଟିଯିବା, ବୁଝିଲ ବାବା। ଯେତିକି ଦୂରିଆ ତୁମେ ଆଣିଛ କି ନାହିଁ, ତୁମେ ସାରୁ ବି ଦେବ ଆଳୁ ବି ଦେବ। ଦେଖ ତୁମର ଇଚ୍ଛା, ସାରୁ ଆଳୁ ତ ନାଇଁ କର ତ ଚିକେନ କରବ ତ। ହଁ ଚିକେନର ନିଶା ଭାଇ ମାନେ ଚିକେନ ଖାଇବା ନିଶା କେତେ ରିଝ ଯେ ମାନେ ଯାଇଥିଲୁ କେତେ କେତେ ଦୂରିଆ ପୁରା ନିଶ୍ୱାସ ଚଢ଼ିଗଲା ନା। କେତେବେଳେ ପହଞ୍ଚିବୁ ଯେ ଠିକଣା ନାହିଁ। କେତେ ବାଟ ଆମେ ଅଲରେଡ଼ି ଆସିଲୁ ନା ଫେରିକା 1 କିଲୋମିଟର ପାଖାପାଖି। କିନ୍ତୁ ଇନା ଯାଇକି ଦେଖାଯାଉଛି ଭାଇମାନେ ଆମର ଯେମିତି ଦେଖୁଥିବେ ଲାଇଟ୍ରା ଯେନ୍ ଦୂରିଆରେ ପୁରାପୁରି ସେ ଲାଇଟ୍ରା ପାର୍କିଂଟା ଆମର ଆଦାନୀ ପୋର୍ଟର ପାର୍କିଂଟା, ସେଇ ପାର୍କିଂ ପାଖକୁ ଆମେ ଯିବାର ଅଛି। ତ ଭାବି ପାରୁଥିବେ କେତେ ଦୂରିଆରେ ମାନେ ସେ ଦେଖାଯାଉଛି। ଏତିକି ଦୂରିଆ ମାନେ କେତେ ଦୂରିଆ ଯାଇକି ପହଞ୍ଚିବା। ଆଉ ରାସ୍ତାରେ ଟିକେ ଚାହା ବ୍ରେକ୍ ମିଳିଲା ଭାଇମାନେ, ତ ଦେଖିପାରୁଥିବେ 10 ଟଙ୍କିଆ ଚାହା, ଆମର ଛୋଟିଆ ଟିକେ କପ୍ରେ ଚାହା। ଆଉ ଆମର ଇନା ବବା ଆମର ରୋଷେଇରେ ବସି ପଡ଼ିଛନ୍ ନା। ଆଉ ରୋଷେଇରେ ଆମର ଆଜି ହେଉଛି ଯେମିତି ଜାଣିପାରୁଥିବେ ଆଳୁ ଆଉ ସାରୁ ଆଉ କିରା ପକେଇକିରି, ଆଳୁ ବି ପକେଇବି ସାରୁ ବି ପକେଇବି କିରା ପକେଇବି କରିବି କହୁଥିଲେ ବବା ଏନ୍ତା ରାସ୍ତାରେ ଆଇଲା ବେଳେ ଆପଣମାନେ ଶୁଣିଥିବେ। ଆଉ ବବା ପୁରା ତଗଡ଼ା ସେଟଅପ୍ କରିଛନ୍ତି ତାଙ୍କର ଗାଡ଼ିରେ। ଆଉ ଗ୍ୟାସ୍ ତ ଏଇନା ଭାଇମାନେ ବହୁତ ହଇରାଣ, 350 ଟଙ୍କା ଲେଖା କେଜି କହୁଛନ୍। ପୁଣି ଇଆଡ଼େ ମିଳିବାର ବି ନାହିଁ ଗ୍ୟାସ୍, ମାନେ ଭାରି ଅସୁବିଧା ହେଉଛି। 350 ଟଙ୍କା କେଜି ପରେ ବି ନାହିଁ ମିଳିବାର। ଆଗ 100 ଟଙ୍କା 110 ଟଙ୍କା ଲେଖା କେଜି ପଡ଼ୁଥିଲା। ସେଥିଲାଗି ବୁଲିକି ଆଉ ଚିକେନ ତ ବଢ଼ିଆ ବାସ୍ନା ବି ତ ବଢ଼ିଆ ହେଉଛି। କିନ୍ତୁ ବନୁଛି ଆଜି ଦେଖ ବବା ଆଜି ଅଛନ୍ତି କହିକିରି ମୋତେ ଟିକେ ଟେନସନ୍ ନାହିଁ ପଡ଼ବା, ନହେଲେ ମୋତେ ରୋଷେଇ କରିବାକୁ ସବୁବେଳେ ପଡ଼େ। ତ ବବା ଆମ ରୋଷେଇ କରିଦେଉଛନ୍ତି, ଏଇଟା ବହୁତ ଭଲ କଥା। ଆଉ ଗୋଟେ ଦେଖିପାରୁଥିବେ ଭାଇମାନେ ଏଇଟା କଷା ଟିକେ ବାହାରିଛି। ଆଉ ଆର ଦାଦା ବି ଆମର ଖାଇବା କଥା ଚିକେନ, ଯେ ସେ ଚିକେନ ନାଇଁ ଖାଆନ୍ ଆଇଁଷ ନାଇଁ ଖାଆନ୍, ସେ ଦେଇଛନ୍ ଲୋଡ଼ କରି। ଆମର 12ଟା ପାଖାପାଖି ହେଇଗଲା ନା। ଆଉ ଗୋଟେ ଆସିଗଲେ ବି ଦାଦା ଆମର, ତ ଆମେ ଚିକେନ ଚୁନା ବନେଇକି ରଖିଦେଇଛୁ। ଆମେ ବୋଲୁ ଚାହୁଁ ଯିବା ଦାଦା ସାଙ୍ଗେ ଟିକେ ବସା, ତାଙ୍କୁ ଟିକେ ହେଲ୍ପ କରିବା ସବଜି ଫବଜି କାଟବାର। ସେ ସବଜି ବନେଇବେ, ଚିକେନ ଫିକେନ ନାଇଁ ଖାଆନ୍ ସେ, ନହେଲେ ତ ଚିକେନ ଖାଇ ଦେଇଥାଏ କିଛି ଅସୁବିଧା ଆମକୁ ପଡ଼ିନାଇଥାଇତା। କିନ୍ତୁ ଏଇନା ଘାଣ୍ଟ ସବଜିଟେ ହେବ ଭାଇମାନେ। ଘାଣ୍ଟ ସବଜିଟେ ହେଲେ ଆମର ଖାଇବେ ଆର ଦାଦା। ଆଉ ଆମେ ଏଟା ଦେଖିପାରୁଥିବେ ରାତି 1ଟା 1:30ଟାରେ ଆମର ପୋର୍ଟର ନଜାରା। ଆଉ ଗୋଟେ ଆମେ ବି ଆସିଗଲୁ ଆମର ଗାଡ଼ିକୁ ବବା ସାଙ୍ଗରେ। ଚିକେନ 2 ପିସ୍ ଆଉ ଭାତ ଟିକେ ଖାଇ ଦେଇକିରି ଆମେ ବି ରାତିରେ ଶୋଇ ପଡ଼ବା। ବହୁତ ରାତି ହେଇଗଲା ନା, କାଲି ସକାଳେ ଦେଖବା ଲୋଡ଼ ଲାଡ଼ ହେବ କି କିରା ହେବ ଯେ।